ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, ଜୟପ୍ରକାଶ ନାରାୟଣ ଜୟନ୍ତୀରେ ତାର ସମାପ୍ତି ହୁଏ। କିନ୍ତୁ ଆମେ ଲୋକମାନଙ୍କ ପାଖକୁ ଯାଇକି ପ୍ରତ୍ୟେକ ଡୋର୍ ଷ୍ଟପ୍କୁ ଯାଇକରି ସରକାରଙ୍କର ଯେଉଁ ଯୋଜନା ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକମାନଙ୍କ ପାଖରେ ପ୍ରତିଫଳନ ହେବ ଏବଂ ଲୋକମାନେ କେମିତି ଉପକୃତ ହେବେ ତାର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଆର୍ଥିକ ସ୍ଥିତି ନେଇକି ଆମେ ବାକି ଅନ୍ୟାନ୍ୟ କ୍ଷେତ୍ର ମଧ୍ୟ ବିଜନେସ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ଆପଣଙ୍କର ଏଜୁକେସନ୍ ସେକ୍ଟର ହେଉ, ଓଡ଼ିଶା ନିଶ୍ଚିତ ବହୁତ ଆଗକୁ ଯାଇଛି। ଭାରତ ସହିତ ଏକ ପ୍ରମୁଖ ରାଜ୍ୟ ହୋଇଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଆମେ ମଧ୍ୟ ସମସ୍ତେ ଉପଲବ୍ଧି କରୁଛୁ। ତେଣୁକରି ଆସନ୍ତୁ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ରହିକରି ଓଡ଼ିଶାକୁ ଆମେ ଅଗ୍ରଗତି କରିବା, ଓଡ଼ିଶାକୁ ଆଗକୁ ନେବା ଏବଂ ଓଡ଼ିଶା ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ କେମିତି ପହଞ୍ଚି ପାରିବ, ସମସ୍ତ ସଂକଳ୍ପ ନେଇକି ଆଗେଇକରି ପଦଯାତ୍ରାରେ ସାମିଲ ହୋଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ସୁନିଶ୍ଚିତ। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଷଷ୍ଠ ତ ଦେଖୁଥିବେ, ଲୋକମାନଙ୍କର ଓଡ଼ିଶାବାସୀଙ୍କର ବଳ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବଳ ହେଉଛନ୍ତି ଓଡ଼ିଶାବାସୀ। ତେଣୁକରି ଲୋକମାନଙ୍କର ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ଅଛି, ନବୀନ ପଟ୍ଟନାୟକ ବାହାରିଲା ଦେଖିବେ ରାସ୍ତାଘାଟ ଚାରିଆଡ଼େ କେମିତି ଜାମ୍ପ୍ୟାକ୍ଟ ହୋଇ ଠେଲା ପେଲା ହେଉଛନ୍ତି, ସେଇଥିରୁ ଜାଣୁଥିବେ ଯେ ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟତା ଅଛି, ଲୋକମାନଙ୍କର ଭଲ ପାଇବା ଅଛି। ସେଥିପାଇଁ ସୁନିଶ୍ଚିତ କୌଣସି ମାତ୍ରେ କେହି ଅଟକିବା ମଧ୍ୟ କଷ୍ଟ କରାଯିବ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 707-7733-842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର୍ ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର ୱାନ୍ ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର 92.7।